ଗୁଡ୍ ମର୍ଣ୍ଣିଂ ଟୁ ଏଭ୍ରିୱାନ୍। ମୁଁ ବଳରାମ ବାଉରି, ଷଷ୍ଠ ଶ୍ରେଣୀର ଓଡ଼ିଆ ଗଦ୍ୟ ବୃକ୍ଷଲତା ଆମର ବନ୍ଧୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଠାରେ ଲେଖକ ଜଗନ୍ନାଥ ଦାସ ବୃକ୍ଷଲତା କିପରି ଆମର ମାନବ ଜାତିକୁ ଉପକାରୀ ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଆସନ୍ତୁ ପିଲେ, ବୃକ୍ଷଲତା ଆମର ବନ୍ଧୁ ପାଠର ସାରାଂଶ ଉପରେ ଧ୍ୟାନ ଦେବା। ସମସ୍ତେ ଯେପରି କଳାପଟା ଉପରେ ଧ୍ୟାନ ଦେଇ ଆମେ ଭଲ ଭାବେ ପାଠର ସାରାଂଶକୁ ବୁଝିନେବା। ବୃକ୍ଷଲତା ଆମର ବନ୍ଧୁର ପାଠର ସାରାଂଶ। ପୂର୍ବକାଳରେ ମୁନି ଋଷିମାନେ ବନସ୍ଥରେ ହିଁ ଆଶ୍ରମ ନିର୍ମାଣ କରି ଶିଷ୍ୟମାନଙ୍କୁ ଶିକ୍ଷା ଅର୍ପଣ କରୁଥିଲେ ଏବଂ ବୃକ୍ଷଲତାକୁ ହିଁ ନିଜର ବନ୍ଧୁତୁଲ୍ୟ ମାନ୍ୟତା ଦେଉଥିଲେ। ବୃକ୍ଷଲତା ମନୁଷ୍ୟର ଏକାନ୍ତ ଆବଶ୍ୟକ ଏବଂ ପରମ ଉପକାରୀ ବନ୍ଧୁ ମଧ୍ୟ। ପୁରାଣରେ ବର୍ଣ୍ଣିତ ହୋଇଛି ଯେ ସୁସନ୍ତାନମାନଙ୍କୁ ଜନ୍ମ ଦେବାଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ଅଟେ। ଏହି କାରଣରୁ ପୂର୍ବେ ବୃକ୍ଷରୋପଣ କରି ଆନନ୍ଦ ଲାଭ କରୁଥିଲେ। ଗୋଟିଏ ବୃକ୍ଷ ତା'ର ଜୀବନକାଳ ମଧ୍ୟରେ ପ୍ରାୟ 250,000 ଟଙ୍କାରୁ ଉର୍ଦ୍ଧ୍ୱ ଅମ୍ଳଜାନ ଦେଇଥାଏ। ବୃକ୍ଷର ଫଳ, ପୁଷ୍ପ, ପତ୍ର, କାଠ ଇତ୍ୟାଦି ମାନବ ଜୀବନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବୃକ୍ଷଲତା ବର୍ଷା ହେବାର ସାହାଯ୍ୟ କରିଥାନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଉଥିବାରୁ ବୃଷ୍ଟିପାତରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ତ ଠିକ୍ ଅଛି ପିଲେ, ଆଜି ପାଇଁ ଏହି ପାଠକୁ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଅଧ୍ୟାୟରେ ପାଠଟିକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିବା। ଆଜି ଆମେ ଯେତିକି ପାଠର ସାରାଂଶକୁ ବୁଝିଲେ ତାହା ଭଲ ଭାବେ ଶୁଣି ଅର୍ଥକୁ ବୁଝିବା। ଧନ୍ୟବାଦ। ଜୟ ହିନ୍ଦ୍। ବନ୍ଦେ ମାତରମ୍।